2026ରେ ଭାଙ୍ଗିବ ହୀରାକୁଦ ଜଳଭଣ୍ଡାର। ସମୁଦ୍ରରୁ ବାହାରି ଆସିବ ଏକ ବିଶାଳକାୟ ଚିତ୍ତଳ ମାଛ। ରାହାମାଠାରେ ଏହି ମାଛଟି ଶାରଦା ମାଙ୍କୁ ଦର୍ଶନ କରି ଛତିଆ ବଟରେ ପ୍ରାଣ ହାରିବ। ଆଉ ଏହି ବିଶାଳ ମାଛର ଅସ୍ଥିରେ ତିଆରି ହେବ ନୂଆ ବନ୍ଧ ଆଉ ବନ୍ଧର କବାଟ। ଏକଥା କହୁଛି ମାଳିକା। 2026ରେ ଆସୁଛି ଏକ ବଡ଼ ବିପଦ, ଅର୍ଥାତ୍ ଆଉ 4 ବର୍ଷ ପରେ। ମାଳିକାର ଏହି ପଦକୁ ଦେଖନ୍ତୁ, କଣ ଲେଖାଯାଇଛି। ଚିତ୍ତଳ ମାଛ ସେବେଳେ ବାହାରି ନ ଯିବ, ଶାରଦା ଦର୍ଶନ କରି ଗମନ କରିବ, ଛତିଆ ବଟରେ ଯାଇ ପ୍ରାଣ ହରାଇବ, ସେହି ସ୍ଥାନେ ମୃତ୍ୟୁ ଲଭି କାରଣ ହୋଇବ। ସେହି ମତ୍ସ୍ୟର ଅସ୍ଥି ହିଁ କବାଟ ହୋଇବ। ଯୁଗ ଯୁଗାନ୍ତକୁ କଥା ଗୋଟି ରହିଯିବ। ଭବିଷ୍ୟତ ପୁରାଣ ବା କଳିଯୁଗ ଶେଷ ମାଳିକାର ଏଇ ଧାଡ଼ିଗୁଡ଼ିକରେ ଲେଖାଯାଇଛି ଏଭଳି କିଛି କଥା। ଯଦି ଏଇ କଥାକୁ ଆମେ ଥରେ ଚିନ୍ତା କରିବା, ତେବେ ଆମେ ଜାଣିପାରିବା ଯେ 2026 ମସିହାରେ ଏଭଳି ଏକ ଘଟଣା ଘଟିବାକୁ ଯାଉଛି। ଯଦି ସମ୍ବଲପୁରର ହୀରାକୁଦ ଜଳଭଣ୍ଡାର କଥା ଦେଖିବା, ତେବେ 1947 ମସିହାରେ ଏହାର ନିର୍ମାଣ ଆରମ୍ଭ ହୋଇଥିଲା ଆଉ 10 ବର୍ଷ ଲାଗିଥିଲା ଏହାକୁ ତିଆରି କରିବାରେ। 1957 ମସିହାରେ ଏହି ବନ୍ଧର ନିର୍ମାଣ କାମ ବି ସରିଥିଲା। ଯଦି ଦେଖିବା, ଏହି ବନ୍ଧଟି କ୍ରମେ କ୍ରମେ ପୁରୁଣା ହୋଇ ଆସୁଛି ଆଉ ଏହି ବନ୍ଧ ଉପରେ ଅନେକ ପ୍ରେସର ବି ପଡୁଛି। ଅନେକ ମତ ଦିଅନ୍ତି, ହୀରାକୁଦର ନଦୀ ଭଣ୍ଡାରର ଏତେ ମାତ୍ରାରେ ଜଳ ଏହି ବନ୍ଧ ଉପରେ ପ୍ରଭାବ ବି ପକାଉଛି। ବନ୍ଧର କିଛି ଅଂଶରେ ଫାଟ ବି ଦେଖାଗଲାଣି। ତେବେ ଏହି ବନ୍ଧ ନେଇ ସମୟ ସମୟ ଗଣମାଧ୍ୟମରେ ଅନେକ କିଛି ଖବର ବି ସାମ୍ନାକୁ ଆସିଛି। କିନ୍ତୁ ମାଳିକା ଯେଉଁ କଥା କହୁଛି, ତାହା ହୋସ୍ ଉଡେଇ ଦେବା ପରି। ଅନନ୍ତ ଯୁଗ ଆରମ୍ଭରେ ପୁରାଣ ଏବଂ ଭଗବାନ ତା ସହିତ ଭବିଷ୍ୟତର ସବୁ କଳ୍ପନାକୁ ଏହି ପଦଗୁଡ଼ିକରେ ହିଁ ଗୋଟି ଗୋଟି କରି ଲେଖାଯାଇଛି। ଆଉ ନଜର ପକାନ୍ତୁ, କଣ ଲେଖାଯାଇଛି ଏଥିରେ। ମହୋଦଧି ସେହି କାଳେ ମାଡ଼ି ନ ଆସିବ, ମହାପ୍ରଳୟ ବୋଲି ଜଗତ ଜାଣିବ। ନୀଳାଚଳ ବାଞ୍ଛାବଟ କମ୍ପିଣ ଉଠିବ, ଅମରାବତୀ କଟକ ନାମ ଜାରି ହେବ। ନଗରେ ନଗରେ ଚଣ୍ଡୀ ଯେ ଚାମୁଣ୍ଡା ଘେରିଯିବେ, ଘୋର କଳି ନାଶ ହେଲା ବୋଲି ଜାଣିବେ। ରାମ ନାମ ଗୁଣୁଥିବୁ ହୃଦୟ ପଞ୍ଜର, ଶ୍ରୀ ଗୁରୁ ଧ୍ୟାୟୀ କହଇ ଅଚ୍ୟୁତ ପାମର। ତେବେ ଏସବୁ ଲେଖାର ଉଦ୍ଦେଶ୍ୟ, ଆଗକୁ ଆସୁଛି ମହାପ୍ରଳୟ ଆଉ ସମୁଦ୍ର ଗର୍ଭରୁ ଏତେ ବଡ଼ ବଡ଼ ତରଙ୍ଗମାନ ଉଠିବ, ଯେଉଁଥିରେ ସବୁ କିଛି ସ୍ମାଶ ହୋଇଯିବ। ମହାପ୍ରଳୟରେ ଏମିତି କିଛି ଦୃଶ୍ୟ ବି ଦେଖିବାକୁ ମିଳିବ। ତେବେ ବାଂଲାଦେଶରେ ଦେଖିବାକୁ ମିଳେ ଏଇ ଚିତ୍ତଳ ମାଛ ଏବଂ ଯେଉଁ କଥା ଏହି ବହିରେ ବର୍ଣ୍ଣନା କରାଯାଇଛି, ଲେଖାଯାଇଛି ଯେ ଏକ ବିଶାଳକାୟ ଚିତ୍ତଳ ମାଛ ସମୁଦ୍ର ଗର୍ଭ ଭିତରେ ରହିବ। ସମୁଦ୍ରର ଗର୍ଭକୁ ଏପର୍ଯ୍ୟନ୍ତ ଯାଇ କେହି ବି ଭେଦ କରିନାହାନ୍ତି। ତେବେ କେଉଁଠାରେ ରହିବ ଏତେ ବଡ଼ ମାଛ ଆଉ କାହିଁକି ସେ ଏ ସମୟକୁ ଆସିବ? ତେବେ ଏଥିରେ ମଧ୍ୟ ଲେଖାଯାଇଛି ଯେ ଏଇ ଚିତ୍ତଳ ମାଛଟି ରାହାମାଠାରେ ଶାରଦା ମାଙ୍କୁ ଦର୍ଶନ କରିବ ଆଉ ଛତିଆ ବଟରେ ଆସି ପ୍ରାଣ ହରାଇବ। ଆଉ ଏଇ ମାଛଟି ମରିଯିବା ପରେ ଯେଉଁ ବନ୍ଧ ଭାଙ୍ଗିଥିବ, ଏଇ ମାଛର ଅସ୍ଥିରେ ହୀରାକୁଦର ନୂତନ ବନ୍ଧର ନିର୍ମାଣ କାର୍ଯ୍ୟ କରାଯିବ। ହୀରାକୁଦ ଭଣ୍ଡାରଟି ସମ୍ପୂର୍ଣ୍ଣ ଭାବେ ମାଟିରେ ତିଆରି। ଆଉ ଏଇ ବନ୍ଧ ଭାଙ୍ଗିଯିବା ପରେ କଣ ଏଭଳି କାରଣ ରହିବ ଯେ ଏହାକୁ ପୁଣି ତିଆରି କରାଯିବ ଆଉ ଏଥିରେ ବ୍ୟବହାର କରାଯିବ କି ଏଇ ବଡ଼ ଚିତ୍ତଳ ମାଛର ଅସ୍ଥିକୁ? କାରଣ ଏଇ ବହିରେ ଲେଖାଯାଇଛି ଯେ ଏଇ ଅସ୍ଥିରେ ହିଁ ବନ୍ଧର ନୂଆ କବାଟ ତିଆରି ହେବ, ଅର୍ଥାତ୍ ଯାହାକୁ ସ୍ଲୁଇସ୍ ଗେଟ୍ କୁହାଯାଏ। ଯଦି ଦେଖିବା, ବାତ୍ୟା ସମୟରେ ଅଧିକରୁ ଅଧିକ ସ୍ଲୁଇସ୍ ଗେଟ୍ ଖୋଲାଯାଉଛି। ଏହାର କାରଣ ବନ୍ଧ ଉପରେ ବଢୁଥିବା ଚାପ। ତେବେ କଣ ପୁନର୍ବାର ତିଆରି କରାଯିବ ମାଛର ଅସ୍ଥିରେ ଏଇ ସ୍ଲୁଇସ୍ ଗେଟ୍? ତେବେ ଏହା ହିଁ ହେଉଛି ଏକ ରହସ୍ୟ ଆଉ ଏକ ଆଶ୍ଚର୍ଯ୍ୟର ପ୍ରଶ୍ନ। ଆଉ ଏହା ସହିତ ମଧ୍ୟ ଲେଖାଯାଇଛି ଯେ ଏହି ସଂହାର ଲୀଳା ବା ଏହି ମହାବିପଦ ଏତେ ଜଲ୍ଦି ଟଳିବ ନାହିଁ। ମହୋଦଧି ଅର୍ଥାତ୍ ସମୁଦ୍ର ମାଡ଼ି ଆସିବ। ଅନେକ ବିଶାରଦ ମଧ୍ୟ ମତ ଦିଅନ୍ତି, 2030 ବେଳକୁ ସମୁଦ୍ର ଅନେକ ଆଗକୁ ଆସିବ। ଅନେକ ସମୁଦ୍ର ତଟବର୍ତ୍ତୀ ସହର ଏହି ବିଶାଳ ଜଳରାଶିରେ ମିଶିଯିବେ। ଆଉ ତା ସହିତ ମଧ୍ୟ ଲେଖାଯାଇଛି, ନୀଳାଚଳରେ ବାଞ୍ଛାବଟ କମ୍ପି ଉଠିବ ଆଉ ଅମରାବତୀ ହେବ କଟକର ନୂଆ ନାଁ। ଗାଁ ଗାଁ ଆଉ ନଗର ନଗରରେ ଚଣ୍ଡୀ ଚାମୁଣ୍ଡା ମାତିବେ ଆଉ ସମସ୍ତେ ଘେରିଯିବେ। ଘୋର କଳିକାଳ ହେବ ଏବଂ ସବୁ କିଛି ନାଶ ବି ହୋଇଯିବ ବୋଲି ଭକ୍ତମାନେ ଜାଣିପାରିବେ। ତେବେ କଣ ଏଇ ଚଣ୍ଡୀ ଚାମୁଣ୍ଡା ଆଉ କଣ ଏଇ ନଗର ଘେରିଯିବା କଥା? ହେଇପାରେ ଏହା ଏକ ରୋଗ ହୋଇପାରେ ବା ହେଇପାରେ ଉଗ୍ର ଆଧୁନିକ ସଭ୍ୟତାରେ ପୁଅ ଝିଅ ମାନଙ୍କର ବା ପରିବାରରେ ଉଠୁଥିବା ଝଡ଼ ପୁରୁଷ ଏବଂ ମହିଳାଙ୍କୁ ଚଣ୍ଡୀ ଚାମୁଣ୍ଡା ବା ଉଗ୍ର ସ୍ୱଭାବର କରି ତୋଳିବ ଆଉ ଯାହା ଫଳରେ ପାରିବାରିକ ହିଂସା ଉଗ୍ର ରୂପ ନେବ। ତା ସହିତ ଏଥିରୁ ମୁକ୍ତିର ଗୋଟିଏ ମାତ୍ର ଉପାୟ ପ୍ରଭୁ ରାମଙ୍କର ଜପ ହିଁ ହେବ ବୋଲି କୁହାଯାଉଛି ଭବିଷ୍ୟତ ପୁରାଣ ବା ମାଳିକାରେ। ତେବେ କେତେ ସତ ଆଉ କେତେ ମିଛ ଏ ସବୁରେ ଲେଖାଯାଇଥିବା କଥା ସବୁ? ଅଚ୍ୟୁତଙ୍କ ମାଳିକାରେ ଅନେକ ସାରା କଥା ସତ୍ୟ ପ୍ରମାଣିତ ହୋଇଛି। ତେବେ ଏ ସବୁ କଣ ସତ୍ୟ ପ୍ରମାଣିତ ହେବ? କଣ 2026ରେ ସମ୍ବଲପୁରର ହୀରାକୁଦ ବନ୍ଧ ଭାଙ୍ଗିଯିବ ଆଉ ସମୁଦ୍ର ବକ୍ଷରୁ ବାହାରି ଆସିବ ବିଶାଳକାୟ ଚିତ୍ତଳ ମାଛ, ଆଉ ଯାହା ଅସ୍ଥିରେ ପୁନର୍ନିର୍ମାଣ କରାଯିବ ହୀରାକୁଦ ବନ୍ଧକୁ? Bureau report, Odisha Bhaskar.